ବାରିପଦାରେ ନିର୍ମାଣ ହେବ ରେଳ ମ୍ୟୁଜିୟମ। ନୂଆ ରୂପ ନେବ ବାରିପଦାର ରେଳ ଐତିହ୍ୟ। ନୂଆ ରୂପ ପାଇବ ରାଜା ରାଜୁଡ଼ା ଅମଳର ଭଙ୍ଗା ତଦରା ଇଞ୍ଜିନ। ରେଳ ଡବା ଓ ଇଞ୍ଜିନର ପୁନରୁଦ୍ଧାର କରାଯାଇ ରେଳ ମ୍ୟୁଜିୟମରେ ସଂରକ୍ଷିତ କରାଯିବ। ଦିନ ଥିଲା ମୟୂରଭଞ୍ଜର ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ ପ୍ରଥମ କରି ବାଷ୍ପ ଚାଳିତ ଇଞ୍ଜିନ ଥିବା ଟ୍ରେନ୍ ଗଡ଼ାଇଥିଲେ, ଯାହାକି 1903 ମସିହାରେ ବାରିପଦାରୁ ରୂପସା ଏବଂ 1905 ମସିହାରେ ରୂପସାରୁ ବାଙ୍ଗିର ପୋଷି ତାଳବନ୍ଦ ପର୍ଯ୍ୟନ୍ତ ଗଡ଼ିଥିଲା। ତେବେ ଏହା ପ୍ରଥମେ ନେରୋ ଗେଜ୍ ଓ ପରେ ମିଟର ଗେଜ୍ରେ ରୂପାନ୍ତରିତ ହୋଇଥିଲା। ପରେ 2005 ମସିହାରେ ଏହା ବ୍ରଡ୍ଗେଜ୍ରେ ପରିଣତ ହୋଇଛି। ମାତ୍ର ଦୁଃଖର ବିଷୟ, ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ପୁରୁଣା ଷ୍ଟିମ୍ ଇଞ୍ଜିନ୍। ତେବେ ଦୀର୍ଘ ଦିନର ଦାବି ପରେ ଏହାର ପୁନରୁଦ୍ଧାର ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଯେଉଁ ଐତିହ୍ୟ ସମ୍ପନ୍ନ ମୟୂରଭଞ୍ଜ ରେଳ, ଯେଉଁ ତତ୍କାଳୀନ ରେଳ ସେବାର ଯେଉଁ ସବୁ ବ୍ୟବହୃତ ଜିନିଷକୁ ଏକ ସଂଗ୍ରହାଳୟ କରି ଯେଉଁ ମ୍ୟୁଜିୟମ କରି ନିର୍ମାଣ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଗ୍ରହଣ କରିଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଦୀର୍ଘ ବର୍ଷ ଧରିକି ଦାବି ଜଣାଇ ଆସୁଥିଲୁ ଏବଂ ବହୁତ ବିଳମ୍ବର ହେଲେ ବି ବର୍ତ୍ତମାନ ରେଲ କର୍ତ୍ତୃପକ୍ଷ ଯେଉଁ ବାରିପଦାରେ ହେରିଟେଜ୍ ମ୍ୟୁଜିୟମ୍ ଷ୍ଟାର୍ଟ କରିଛନ୍ତି ରେଲର, ସେଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆ ଦେହରେ ହେବ କ'ଣ ନା, ଯେଉଁ ପରବର୍ତ୍ତୀ ପିଢ଼ି, ଆଗାମୀ ପିଢ଼ି, ସେ ନିଜର ସଭ୍ୟତା ସମ୍ପନ୍ନ ଐତିହ୍ୟ, ନିଜର ଯେଉଁ ଗ୍ଲୋରିୟସ୍ ପାଷ୍ଟ ବିଷୟରେ ସେ ସଚେତନ ହେବ, ଜାଣିବ। କାରଣ ଆପଣ ନିଜର ଇତିହାସ ଜାଣିବା ବହୁତ ଜରୁରୀ। ଯଦି ଆପଣ ନିଜର ଇତିହାସ ବାବଦରେ ଅବଗତ ନଥିବେ, ନିଜର ଭବିଷ୍ୟତକୁ କେବେ ଡିଜାଇନ୍ କରିପାରିବେନି। ଜୋରସୋରରେ ଆରମ୍ଭ ହୋଇଛି ମୟୂରଭଞ୍ଜ ରେଳ ଐତିହ୍ୟକୁ ନେଇ ସଂଗ୍ରହାଳୟ କାର୍ଯ୍ୟ। ବାରିପଦା ରେଳ ଷ୍ଟେସନରେ ଅବହେଳିତ ଅବସ୍ଥାରେ ପଡ଼ିଥିବା ରେଳ ଇଞ୍ଜିନ୍, ଡବା ଓ ତକ୍ତାକୁ ପୁନରୁଦ୍ଧାର କରାଯିବ। ଖଡ଼ଗପୁର ଡିଭିଜନର ରେଳବାଇ ପ୍ରବନ୍ଧକଙ୍କ ଦ୍ୱାରା 1,55,993 ଟଙ୍କାର ରେଳ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଗତ December 30ରେ ଆରମ୍ଭ କରାଯାଇ ଏହାର ନିର୍ମାଣ କାର୍ଯ୍ୟ 8 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବାକୁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ କରୋନା ସଂକ୍ରମଣ ପାଇଁ କାର୍ଯ୍ୟ ବନ୍ଦ କରାଯାଇଥିବା ବେଳେ ପୁଣି ଚଳିତ ବର୍ଷ ଶେଷ ସୁଦ୍ଧା ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି ଆଶା କରାଯାଉଛି। ଆମର ରେଲ ରେଳ ଆମର ବାରିପଦା ଟୁ ରୂପସା ଯେ ରେଲ ଥିଲା, ଆଉ ବାରିପଦା ଟୁ ବାଙ୍ଗିପୋଷି ଯେ ରେଲ ଥିଲା, ସେଇଟା 1903ରେ ସେଇଟା ଆରମ୍ଭ ହୋଇଥିଲା। ତ ବହୁତ ଦିନ କଥା ଏଇଟା, ଯାହା ହଉ ଗୋଟେ ରେଲ ମ୍ୟୁଜିୟମ କରି ଗୋଟେ ଲୋକମାନଙ୍କୁ ଗୋଟେ ଭଲ ଗୋଟେ ସେମାନେ ଗୋଟେ କହି ରେଲୱେ ବାଲା କହିବେ କି କି ଏଇଠି ଗୋଟେ ରେଲ ମ୍ୟୁଜିୟମ ହୋଇକରି ଆମେ କେମିତି ଟ୍ରେନ୍ ଗା କେମିତି ଡେଭଲପମେଣ୍ଟ ହୋଇଥିଲା, ଆଉ ମୟୂରଭଞ୍ଜ କେତେ ଡେଭଲପ୍ ଥିଲା ଆଗରୁ। ଯେଉଁ ମ୍ୟୁଜିୟମର ବର୍ତ୍ତମାନ ଚାରିଆଡ଼େ ଯେଉଁ ପାଚେରୀ ଅଛି ସେ କାମ ଚାଲିଛି, ତା'ପରେ ଯେଉଁ ପୁରୁଣା ଇଞ୍ଜିନ୍ ଅଛି, ପୁରୁଣା ବଗି, ସେଗୁଡ଼ାକୁ ପୁନରୁଦ୍ଧାର କରାହେଇକି ସେଠି ରେଳ ଲାଇନ୍ କରିକି ତା'ପରେ ରଖାହେଇଛି, ଆଉ ଆହୁରି କେତେଗୁଡ଼ା କାମ ଅଛି ଯେଉଁଟା ଚାଲିଛି, ଆଶା କରାଯାଉଛି ବର୍ଷ ଶେଷ ସୁଦ୍ଧା ସେ କାମ ବି ସରିଯିବ। ମୟୂରଭଞ୍ଜ ଜିଲ୍ଲାର ରେଳ ଐତିହ୍ୟ ପୁଣି ଦେଶ ବିଦେଶରେ ପ୍ରସ୍ଫୁଟିତ ହେବ। କେବଳ ଏତିକି ନୁହେଁ, ଆଗାମୀ ପିଢ଼ିର ପିଲାମାନେ ମଧ୍ୟ କାଗଜ କଲମରେ ନୁହେଁ ବରଂ ସତରେ ଏହାକୁ ଦେଖିବାର ସୁଯୋଗ ପାଇ ପାରିବେ ବୋଲି ଏବେ ଜିଲ୍ଲାବାସୀ ଆଶା ରଖିଛନ୍ତି। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।